ଭାରତୀୟ ସେନା ଦୁନିଆରେ ଅଦ୍ୱିତୀୟ। ଆମର ସେନା ଆମର ମଜବୁତ ମୂଳଦୁଆ। ମଙ୍ଗଳବାର ସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି ଭାରତୀୟ ସେନାର ସାମର୍ଥ୍ୟ, ଶୃଙ୍ଖଳା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ବିରୋଧୀ ମଧ୍ୟ ଅବଗତ। ଭାରତୀୟ ସେନା ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସମର୍ଥ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ସେ କହିଛନ୍ତି ସେନା କେବଳ ସୁରକ୍ଷାର ଏକ ଢାଞ୍ଚା ନୁହେଁ, ଏହା ରାଷ୍ଟ୍ର ସୁରକ୍ଷାର ଏକ ମଜବୁତ ମୂଳଦୁଆ। ସେ କହିଛନ୍ତି 25 କୋଟି ଜନସଂଖ୍ୟା ବିଶିଷ୍ଟ ଉତ୍ତରପ୍ରଦେଶ ବୀରଭୂମି, ଏଠାକାର ଅଧିକାଂଶ ନିଜର ମାତୃଭୂମିର ରକ୍ଷା ପାଇଁ ବୀରତ୍ୱ ପରାକାଷ୍ଠା ଦେଖାଇ ସାରିଛନ୍ତି। ରାଜ୍ୟରେ ଶହୀଦ ସୈନିକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଗାମୀ 10 ବର୍ଷରେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା କ୍ଷେତ୍ରରେ ଅଗ୍ରସର ହେଉଥିବା ସେ କହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।